ଆଜି ଆମେ ଉତ୍କଳ ଓମ୍ଫେଡ୍ ୱାର୍କର୍ସ ୟୁନିଅନ୍ ତରଫରୁ ଅଲ୍ ଓଡ଼ିଶାର ଓମ୍ଫେଡ଼ରେ ଚାକିରି କରିଥିବା ଅଲ୍ ଓଡ଼ିଶାର ସମସ୍ତ ଶ୍ରମିକମାନେ ଆସିଛନ୍ତି, ଆଜି ଧାରଣାରେ ବସିଛନ୍ତି। 12 ଦଫା ଦାବିକୁ ନେଇକରି 12 ଦଫା ଦାବି ବିଷୟରେ ମ୍ୟାନେଜମେଣ୍ଟ 4 ଥର 5 ଥର ଆଲୋଚନା କଲେ ମଧ୍ୟ ବି ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଆଉ ଶ୍ରମିକମାନଙ୍କର ନାର୍ଯ୍ୟ ଦାବି ଯାହା ରହିଛି, ଦରମା ବୃଦ୍ଧି ହେବା କଥା, ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଏଗ୍ରିମେଣ୍ଟ କରିକିରି ମ୍ୟାନେଜମେଣ୍ଟ ଏବଂ ସେମାନଙ୍କୁ ଯେଉଁ ଓମ୍ଫେଡ୍ ଏଠାରୁ କଟକକୁ ସ୍ଥାନାନ୍ତର କରାଗଲା, ତାଙ୍କ ପାଇଁ ବସ୍ ଯୋଗାଇବା କଥା ଏପର୍ଯ୍ୟନ୍ତ ଯୋଗାଇଲେ ନାହିଁ, ଏବଂ ଯେଉଁ ମେଡ଼ିକାଲ ଫ୍ୟାସିଲିଟି ଦେବା କଥା ତା ମଧ୍ୟ ଯୋଗାଇଲେ ନାହିଁ। 15 ବର୍ଷ 20 ବର୍ଷ ଧରିକିରି 2700 ୱାର୍କର ଚାକିରି କରୁଛନ୍ତି, କୌଣସି ଦରମା ବର୍ତ୍ତମାନ ମିନିମମ୍ ଓଜେସାରେ ଅଛନ୍ତି, କିନ୍ତୁ ସ୍କିଲ୍ଡ ଶ୍ରମିକମାନଙ୍କୁ ଟେକ୍ନିକାଲ କାମ କରୁଛନ୍ତି, ହାଇ ସ୍କିଲ୍ଡ ନାହିଁ କି ସେମି ସ୍କିଲ୍ଡ ନାହିଁ କି ସ୍କିଲ୍ଡ ନାହିଁ। ତେଣୁ ସେଥିପାଇଁକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବସିଛୁ। ଯଦି ମ୍ୟାନେଜମେଣ୍ଟରେ ଏବେ ଏ ସମସ୍ୟାର ସମାଧାନ ନ କରନ୍ତି, 12 ଦଫା ଦାବି କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ଅଲ୍ ଓଡ଼ିଶା ଲେବୁଲ୍ରେ ଏ ଓମ୍ଫେଡ଼ ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ଧର୍ମଘଟକୁ ଯିବ। ତେଣୁ ଏହି ଅନୁରୋଧ ଆମେ ମ୍ୟାନେଜମେଣ୍ଟ ପାଖରେ କରୁଛୁ, ଆଗାମୀ ଦିନରେ ଏ ସମସ୍ୟାର ସମାଧାନ କରନ୍ତୁ। ଧନ୍ୟବାଦ।